ବିଜେଡି ସରକାରଙ୍କ ଅପାରଗତାରୁ ଲୋକେ ଭୋଗୁଛନ୍ତି ଦୁର୍ଦ୍ଦଶା। ଦୂଷିତ ପାନୀୟ ଜଳ ପିଇ ଝାଡ଼ାବାନ୍ତିରେ ପଡୁଛନ୍ତି ଜନତା। ଅର୍ଗସ କ୍ୟାମେରାରେ ଖୋଲୁଛି ରାଜ୍ୟ ସରକାରଙ୍କ ବିଫଳତା। ରାଉରକେଲା ପରେ ହୀରାକୁଦ ଓ ସମ୍ବଲପୁରରେ ବ୍ୟାପୁଛି ଡାଇରିଆ, କିନ୍ତୁ ସତ ଲୁଚାଇବାକୁ ଜିଲ୍ଲାପାଳ କରୁଛନ୍ତି ଅପଚେଷ୍ଟା। କିଛି ସ୍ପୋରାଡିକ୍ କେସ୍ ଆସିଛି, ଆମେ ତାର କଣ୍ଟାକ୍ଟ ଟ୍ରେସିଂ କରିଥିଲୁ, ଆଣ୍ଡ ଦେର୍ ଇଜ୍ ସମ୍ ହିଷ୍ଟ୍ରି ଅଫ୍ ହାଭିଂ ଷ୍ଟ୍ରିଟ୍ ଫୁଡ୍ ଆଉଟସାଇଡ୍, ସେଥିପାଇଁ ତାଙ୍କୁ ହେଇଛି। ଆଉ ଏମିତି ମାନେ ଏପିଡେମିକ୍ ଭଳିଆ ସିଚୁଏସନ୍ ନାହିଁ, ସେଫ୍ଟି ପାଇଁ ଆମ ଏନ୍ଫୋର୍ସମେଣ୍ଟ ଆମର ଚାଲିଛି, ତ ତାର କଣ୍ଟାକ୍ଟ ଟ୍ରେସିଂ ଏବେ ହେଉଛି, ତା ଉପରେ ଆମେ ପଦକ୍ଷେପ। ଶୁଣିଲେ ତ କ'ଣ କହିଲେ ସମ୍ବଲପୁର ଜିଲ୍ଲାପାଳ, କୁଆଡ଼େ ରାସ୍ତା କଡ଼ ଖାଦ୍ୟ ଖାଇ ସହରରେ ଲୋକଙ୍କ ପେଟ ଖରାପ ହେଉଛି, ବାକି ସବୁ ଠିକ୍ଠାକ୍ ଅଛି। ଜିଲ୍ଲାପାଳଙ୍କ ଅନୁସାରେ ସମ୍ବଲପୁରରେ ପାନୀୟ ଜଳ ଜନିତ କୌଣସି ସମସ୍ୟା ନାହିଁ, କିନ୍ତୁ ଏବେ ଦେଖନ୍ତୁ ସତ। ସମ୍ବଲପୁର ରିଙ୍ଗ ରୋଡ଼ ରହିଛି, ବାଲିବନ୍ଧା ରହିଛି, କିଛି ଚିତ୍ର ଦେଖିବେ ଆପଣଙ୍କୁ। ଆପଣ ଦେଖନ୍ତୁ, ଇଏ ହେଉଛି ଦେଖୁଥିବେ ପମ୍ପ ହାଉସ୍, ଦେଖନ୍ତୁ ମୋ ପଛପଟେ ରହିଛି, ଇଏ ଦେଖୁଥିବେ ପମ୍ପ ହାଉସ୍, ଇଏ ରହିଛି ରିଙ୍ଗ ରୋଡ଼ ମହାନଦୀରେ ରହିଛି ଯେଉଁଠି ପମ୍ପ ହାଉସ୍, ଇଏ ପମ୍ପ ହାଉସ୍ର ପାଣି ମହାନଦୀର ପାଣି ପାଣି ଜଳସେଚନ ହୋଇଥାଏ ସହରର ବିଭିନ୍ନ ଯେଉଁ ରହିଛି ଟାଙ୍କିମାନଙ୍କୁ। ତାପଟେ ଆପଣଙ୍କୁ ଦେଖନ୍ତୁ, ମୁଁ ଚିତ୍ର ଦେଖେଇବି ଯେଉଁ ରହିଛି ମହାନଦୀ ଭିତର ଚିତ୍ର ଆପଣଙ୍କୁ ଦେଖେଇବି, ଯେ ଇଏ ହେଉଛି ହୀରାକୁଦ ଜଳଭଣ୍ଡାର ତଳର ଦୃଶ୍ୟ, ମହାନଦୀ ବାଲିବନ୍ଧା ଚିତ୍ର ଆପଣ ଦେଖିବେ, ଏପଟେ ଦେଖନ୍ତୁ ଚିତ୍ର ଦେଖେଇବେ, ଦେଖନ୍ତୁ କିଭଳି ପାଣି ଦୂଷିତ ପାଣି ରହିଛି, ଦେଖନ୍ତୁ କିଭଳି ପାଣିରେ ଦେଖନ୍ତୁ ମଇଳା ପଡ଼ିରହିଛି। କିଛିଦିନ ପୂର୍ବରୁ ଏଠି ଯେଉଁ ରହିଥିଲେ ପ୍ରଦୂଷଣ ବିଭାଗ ପକ୍ଷରୁ ପାଣିକୁ ଯାଞ୍ଚ କରାଯାଇଥିଲା, ଯେଉଁ ପାଣି ସି ଗ୍ରେଡ଼ ତଳେ ରହିଛି, ଇଏ ପାଣି ବ୍ୟବହାର ଉପଯୋଗୀ ନୁହେଁ ବୋଲି ଗୋଟେ ପ୍ରକାର ପ୍ରଦୂଷଣ ବିଭାଗ କହୁଥିଲା। ବୁର୍ଲା ଭଳିଆ ସହରରେ ଆମେ ତ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ ଯେ ଆମେ ଆଜି ଦେଖିଲୁ ପାରା ମରିକିରି ପଡ଼ିଛି, କୁକୁର ମରିକିରି ପଡ଼ିଛି ପାଣି ଟାଙ୍କି ଭିତରେ, କିନ୍ତୁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ପଡ଼ୁନି, ସରକାର ଦୃଷ୍ଟି ଦେଉନାହାନ୍ତି, ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଆସନ୍ତା ଦିନରେ ଯଦି ଏପରି କାର୍ଯ୍ୟାନୁଷ୍ଠାନ ଏପରି କାର୍ଯ୍ୟକ୍ରମ ସେମାନେ ଚାଲୁ ରଖିବେ, ଲୋକଙ୍କୁ ମରିବା ମୁହଁକୁ ଠେଲି ଦେବେ, ତାହେଲେ ନିଶ୍ଚିତ ଭାବରେ ଏ ଆନ୍ଦୋଳନ ନୁହେଁ, ଏଠି ଲଢ଼େଇ ହେବ। ଆସନ୍ତା ଦିନରେ ଯଦି ଏମିତି ବୁଲାରେ ବି ମଧ୍ୟ ପରିସ୍ଥିତି ନ ହେବ ବୋଲି କହି ହେବନି, ଯଦି ଏମିତି ପରିସ୍ଥିତି ହୁଏ ତାହେଲେ ବୁର୍ଲା କଂଗ୍ରେସ ଦଳ ତରଫରୁ ନିଶ୍ଚିତ ଭାବେ ଆନ୍ଦୋଳନ ପନ୍ଥା ନିଆଯିବ, ଏବଂ ଲୋକଙ୍କ ସ୍ୱାର୍ଥ ଯେଉଁଠି ଅଛି କଂଗ୍ରେସ ସେଠି ନିଶ୍ଚୟ ଭାବେ ପ୍ରତିବାଦ କରିବ, ଆନ୍ଦୋଳନକୁ ଓହ୍ଲେଇବ। ସମ୍ବଲପୁରରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା 15 ଡେଇଁଲାଣି। ସହରର ଚେରୁଆପଡ଼ା, ମୈତ୍ରୀନଗର ଓ ମାତୃବିହାରପଡ଼ାରେ ଲୋକେ ଦୂଷିତ ପାଣି ପିଇ ସଂକ୍ରମିତ ହୋଇଛନ୍ତି। କିଛି ଆକ୍ରାନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ଆଉ କେତେକଙ୍କର ଘରୋଇ ଚିକିତ୍ସା ଚାଲିଛି। ଏଯାଏଁ କୌଣସି ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପହଞ୍ଚି ନାହାନ୍ତି। ସହରର ରାମଜୀ ମନ୍ଦିର ପଡ଼ାରେ ଦୂଷିତ ପାଣିକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ସରକାରଙ୍କ ପକ୍ଷରୁ ଯୋଗାଯାଉଥିବା ପାଣିରେ ପୋକ ସାଲୁବାଲୁ, ଦେଖିବାକୁ ନଳା ପାଣି ଭଳି ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଇନା ତ ବର୍ଷେ ହେଲାନ ଗୋ, ପୁଚ୍କୁନା ପାଣି ଆଉଛେ, କୁହା ପାଣି ଆଉଛେ, କେ ନାଲି ନଲିଆର ପାଣି ଦଉଛନ୍, କି ହୀରା ନଦୀର ପାଣି ଡାଇରେକ୍ଟ ଦଉଛନ୍, ଛୁଆମାନଙ୍କୁ ଡଣ୍ଡି ସହୁଛେ, ଝାଡ଼ା ମାତି ହଉଛନ୍, ସେ ପାଣି ଗନ୍ଧୁଛେ ଏକଦମ, କେଚୁଆମାନେ ଛୋଟ ଛୋଟ ଲାଲ ଲାଲ ପୁଅକ ମାନେ ଆଉଛେ, ଆଉ କେଚୁଆ ଆସୁଛେ, ସେ ପାଣି ଗନ୍ଧୁ ଯାଉଛେ, କେନ୍ତା ଡାଇରିଆ ଯେ ପାଣି ଲାଗି ହସ୍ପିଟାଲ ଗଲେ ତୁମର ପାଣି ଲାଗି ହଉଛେ ବୋଲୁଛନ୍। ପାଣି ତ ବହୁତ ଖରାପ ଆସୁଛି, ଆଉ ଯୋଉ ପାଣିଟା ଆସୁଛି ପୁରା ପଚା ଗନ୍ଧଉଛି, ତାପରେ ତା କେଞ୍ଚୁଆ ଆସୁଛି, ଲାଙ୍ଗୁଡ଼ା ପୋକ ଆସୁଛି, ଆଉ ଗୋଟେ ଲାଲ ଲାଲ ଗୋଟେ ପୋକ ଆସୁଛି, ଆଉ ସେ ପାଣି ପିଇଦେଲା ମାନେ ଛୁଆମାନଙ୍କୁ ଝାଡ଼ା ବି, ବଡ଼ ଲୋକଙ୍କୁ ବି ଝାଡ଼ା ବାନ୍ତି ହଉଛି। ଡାଇରେକ୍ଟ ପାଣି ତ ଦେଇଦଉଛନ୍ ହୀରାକୁଦ ଲାଇନ୍ର, ପେଷ୍ଟି ପାଣି ତ ପୁରା ବନ୍ଦ କରିଦେଇଛନ୍, ଆମର ଫାଲ୍କେ ଆସବାର ନାହିଁ। ଆଗ ଆମେ ପେଷ୍ଟି ପାଣି ଖାଉଥିଲୁ, ଭଲ ଖାଉଥିଲୁ, ପେଷ୍ଟି ପାଣି ଔଷଧ ପକଉଥିଲେ, ସେ ବ୍ଲିଚିଂ ପାଉଡର ପକଉଥିଲେ, ଆଉ ତ ଏଇନା କିଛି ଔଷଧ ଟିକେ ବି ନାହିଁ ପଡ଼ବା ସେ ପାଣିରେ, କାହିଁ ନାହିଁ ବେମାର ସେ ମାରିକିରି ମରିବେ ଲୋକ। ଇଏ ତ ସମ୍ବଲପୁର ସ୍ଥିତି। ଗତ କିଛି ଦିନ ହେଲା ହୀରାକୁଦ ସହରରେ ଅଣାୟତ୍ତ ଝାଡ଼ାବାନ୍ତି, ଏଠି ବି ଦୂଷିତ ପାନୀୟ ଜଳ ପାଲଟିଛି ଲୋକଙ୍କ ଦୁର୍ଦ୍ଦଶାର କାରଣ। ଶହ ଶହ ଲୋକ ଡାଇରିଆରେ ଆକ୍ରାନ୍ତ ହୋଇଥିବା ବେଳେ 4 ଜଣଙ୍କର ଜୀବନ ଗଲାଣି। 2014 ସମ୍ବଲପୁରରେ ଜଣ୍ଡିସର ଶିକାର ହୋଇଥିଲେ ଶତାଧିକ ଲୋକ। ସରକାରୀ ତଥ୍ୟ ଅନୁସାରେ ମୃତ୍ୟୁ ସଂଖ୍ୟା 36 ଥିବାବେଳେ ବେସରକାରୀ ରିପୋର୍ଟ ଅନୁସାରେ ସେତେବେଳେ ଜଣ୍ଡିସ 100ରୁ ଅଧିକ ଲୋକଙ୍କର ଜୀବନ ନେଇଥିଲା। ଦୂଷିତ ପାଣି ହିଁ ଥିଲା ଜଣ୍ଡିସର କାରଣ। ଗତ 10 ବର୍ଷ ଭିତରେ ବସୁଧା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଆଦି ଯୋଜନା ନାଁରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ପ୍ରଚାର କରି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, କିନ୍ତୁ ଏବେ ପୁଣି ଝାଡ଼ାବାନ୍ତି ବ୍ୟାପିବା ରାଜ୍ୟ ସରକାରଙ୍କ ମିଛ ପ୍ରଚାରର ପୋଲ୍ ଖୋଲିଛି। ସାମ୍ନାକୁ ଆସିଛି ବିଜେଡି ସରକାରଙ୍କ ଚରମ ଅପାରଗତା ଓ ବିଫଳତା। ସମ୍ବଲପୁରରୁ କ୍ୟାମେରା ପର୍ସନ୍ ରୋହିତ ସିଂ ଓ ବାଦଲ ସାଙ୍ଗ୍ରିଆଙ୍କ ସହ ମଳୟ ଭୋଇ ଓ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।